ଭାଇନା ସୁନା ମୁଦି ଏ ମୁଦିକୁ ନେଇକି ଆମେ ଯାଇକି ବଣିଆକୁ ଦବା, ସିଏ ଆମକୁ କୌଡ଼ି ଦବ, ସେଇ କୌଡ଼ିରେ ଆମେ ଡାଲି ଚାଉଳ କିଣିକି ନେଇକି ଘରକୁ ଯିବା। ଏଇଟା ସୁନା ମୁଦି, ଏଇଟା ବେଙ୍ଗି ପିତ୍ତଳଟା। ସୁନା ବୋଲି କହି ମତେ ବିକିବାକୁ ଆସିଛ? ଭାବିଛ ମୁଁ ବୋକାଟା, ଶୁଖିଲାଟାରେ ତମକୁ କୌଡ଼ି ଗଣିଦେବି, ଯାଉ। ମହାଲକ୍ଷ୍ମୀ ଆଜି ସନ୍ଧ୍ୟା 6 କେବଳ ତରଙ୍ଗ ତରଙ୍ଗ ପ୍ଲସ୍ ରେ।